ଜୁଆଇଁ ମାନଙ୍କର ଗାଁ। ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ ଗାଁର ଏପରି ନାଁ ଶୁଣି, କିନ୍ତୁ ଏପରି ଏକ ଗାଁ ଅଛି ଉତ୍ତରପ୍ରଦେଶରେ। ଏହି ଗାଁର ନାମକରଣ ପଛରେ କାହାଣୀ ଆପଣଙ୍କୁ ଚକିତ କରିବ। ଭାରତରେ ଏପରି ଅନେକ ସ୍ଥାନ ଅଛି ଯାହାର ଇତିହାସ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ସେଥିମଧ୍ୟରୁ ଜ୍ୱାଇଁମାନଙ୍କର ଗାଁ ଅନ୍ୟତମ। ଏହି ଗାଁରେ 50 ଘର ଜ୍ୱାଇଁଙ୍କର ଅଛି ଏବଂ ଏହି କାରଣରୁ ଏହି ଗାଁର ନାମ ଦାମଦାନପୁର ବା ରଖାଯାଇଛି। ଦାମଦାନପୁର ବା କାନପୁରରେ ରହିଛି। ଗାଁରେ ପ୍ରାୟ 500 ଲୋକ ବସବାସ କରନ୍ତି। ଏହି ଗାଁ ଆକବରପୁର ତହସିଲ ଅଞ୍ଚଳରେ ଅବସ୍ଥିତ। ଗାଁରେ ପ୍ରାୟ 70 ଘର ଅଛି, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 70 ଘର ମଧ୍ୟରୁ 50 ଘର ଗାଁର ଜ୍ୱାଇଁମାନଙ୍କର। ଏଠାରେ ରହୁଥିବା ପୁରୁଖା ଲୋକମାନେ କୁହନ୍ତି 1970ରେ ଏହି ପରମ୍ପରା ଆରମ୍ଭ ହୋଇଥିଲା। ଗାଁର ରାଣୀଙ୍କ ବିବାହ ନିକଟବର୍ତ୍ତୀ ଗାଁ ସାବାର କୋଠରିଆଙ୍କ ସହ ହୋଇଥିଲା। କୋଠରିଆ ବିବାହ ପରେ ଶ୍ୱଶୁର ଘରେ ରହିବାକୁ ଲାଗିଲେ। ଶ୍ୱଶୁର ଘର ଗାଁ ଏତେ ଭଲ ଲାଗିଲା ଯେ ସେ ଏହି ଗାଁରେ ଜମି କିଣିଲେ। ରାଣୀଙ୍କ ସ୍ୱାମୀ ପରେ ଧୀରେ ଧୀରେ ଏହି ପରମ୍ପରା ବଢ଼ିବାକୁ ଲାଗିଲା। ଗାଁର ଅନ୍ୟ ଝିଅମାନେ ମଧ୍ୟ ବିବାହ ପରେ ସ୍ୱାମୀଙ୍କ ସହ ଏଠାରେ ରହିବାକୁ ଲାଗିଲେ। ଏହାପରେ ଲୋକମାନେ ଗାଁକୁ ଜ୍ୱାଇଁମାନଙ୍କର ଗାଁ ଭାବେ ଦମାଦାନପୁର ବୋଲି କହିବାକୁ ଆରମ୍ଭ କରିଦେଲେ। 2005 ସୁଦ୍ଧା ଏହି ଗାଁରେ 40 ଜଣ ଜ୍ୱାଇଁ ଘର ନିର୍ମାଣ କରିସାରିଥିଲେ। ଏହି ପରମ୍ପରା ଏବେ ବି ଚାଲିଛି। ସରକାରୀ କାଗଜପତ୍ରରେ ବି ଗାଁର ଏହି ନାମକୁ ସ୍ୱୀକାର ମିଳିଛି। ଯେତେବେଳେ ଲୋକମାନେ ଏହି ଗାଁର ନାମ ଶୁଣନ୍ତି ହସିଥାନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।